Krupasindhu Dikshit. Krupasindhu Dikshit. বাল্টিসের পানি ভালো না নাই জগদীশ সব হাত লগাই দিলে বলে হেলা এমনি thank you.
ବିଶ୍ୱାସ କହିଦେବ ନା ମୁଁ ରହିଗଲେ ଗଲା ଶୁଣ ସମସ୍ତେ ଏଠି ଯୋଉ ପିସ୍ଟା ରହିବ ତମେ ଜାଣ ଯେ କାଳ କାଳ ତୁ ରହିଯିବ ଏ ପେଣ୍ଟିଂଟା ସମସ୍ତେ ସେ ପ୍ରକାର ଇମ୍ପୋର୍ଟାନ୍ସ ଦେବ ଛବିକୁ ହୃଦୟ ଦେବ ପଇସା କି କ'ଣ ହେଲା କ'ଣ କଥା ଏକାଡେମୀ କିନ୍ତୁ ନାହିଁ ତୁମକୁ କଥା ବଥା ହେଇକି ଆସିବନି ତୁମେ କାହାକୁ ତୁମ ସାଙ୍ଗକୁ କହିପାରିବ ଏଥିରେ ମୋର ହାତ ବାଡ଼ି ଲାଷ୍ଟ ପର୍ଯ୍ୟନ୍ତ ମାନେ ଯେତେ ଦିନ ପର୍ଯ୍ୟନ୍ତ ତୁମେ ଥିବ ତେଣୁ ସେତିକି ଇମ୍ପୋର୍ଟାନ୍ସ ଦେବ ମୁଁ ଅନୁରୋଧ କରୁଛି ଏବଂ ଛବି ମୁଁ ବଢ଼ିଆ ବାହାରିବି ଏ ଅବସରରେ ମୁଁ ଆମର ପ୍ରେସିଡେଣ୍ଟ ମୁଁ ଜଣେ ପରିଷ୍କାର କରିବି ମୁଁ ଜାଣେ ଯେ ଆମେ ଯାହା ବି କର୍ମ କରିକି ଯାଇଥିବା ଯେମିତି କୋଣାର୍କ ଆଜି ଠିଆ ହେଇଛି କି ନା ଆଜି ଆମେ ସମସ୍ତେ ଜିତିବା ପାଇଁ ପ୍ରୟାସ କରିଛନ୍ତି ତାହା କେବଳ ଆମ ରାଜ୍ୟ ନୁହେଁ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମାନ୍ୟତା ବୁଝି ଟିମ୍ ଲିଡର ଲକ୍ଷ୍ମଣ ନାୟକ ମାଷ୍ଟର ଆର୍ଟିଷ୍ଟ କୃପାସିନ୍ଧୁ ଦୀକ୍ଷିତ କୃପାସିନ୍ଧୁ ଦୀକ୍ଷିତ ଈଶ୍ୱର ମହନ୍ତ ଈଶ୍ୱର ମହନ୍ତ ରାଜଶ୍ରୀ ସାସମଲ